ଭଞ୍ଜନଗର ହେବ ଅତ୍ୟାଧୁନିକ କିମ୍ସ ହସ୍ପିଟାଲ। ଭଞ୍ଜନଗର ବ୍ଲକରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ଓ ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ କରାଯାଇଛି। ସେଥିମଧ୍ୟରେ କମଳାବାରୀଠାରେ 12,78,00,000 ବ୍ୟୟ ଅଟକଳରେ ବଡ଼ ନଦୀ ସେତୁକୁ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଉଦ୍ଘାଟନ କରିଛନ୍ତି। ଏଥିରେ ମୁଖ୍ୟ ଅତିଥି ଭାବେ ଜଙ୍ଗଲ, ପରିବେଶ, ଜଳବାୟୁ ପରିବର୍ତ୍ତନ ଏବଂ ସୂଚନା ଓ ଲୋକ ସମ୍ପର୍କ ବିଭାଗ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଓ ସମ୍ବନ୍ଧ ଧୂପେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଯୋଗ ଦେଇଥିଲେ। ଏହାପରେ 1,600 କୋଟିରୁ ଉର୍ଦ୍ଧ ଟଙ୍କା ବ୍ୟୟ ଅଟକଳରେ 11 ବ୍ଲକକୁ ବୃହତ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପର ଭୂମିପୂଜା ଓ ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ ଏବଂ 34 କୋଟି ବ୍ୟୟ ଅଟକଳରେ ଭଞ୍ଜନଗରଠାରୁ 10 ପଲ ରାସ୍ତାର ଉନ୍ନତିକରଣ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଶେଷରେ ପହଣ୍ଡା ଛକଠାରେ ଏକ ସାଧାରଣ ସଭାରେ ଅର୍ଥମନ୍ତ୍ରୀଙ୍କ ସମେତ ଅନ୍ୟ ଅତିଥିମାନେ ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଉପସ୍ଥିତ ଜନସାଧାରଣଙ୍କୁ ଅବଗତ କରିବା ସହିତ ସ୍ଥାନୀୟ ଅଞ୍ଚଳରେ ଉନ୍ନତ ସ୍ୱାସ୍ଥ୍ୟ ସେବା ପାଇଁ ଭଞ୍ଜନଗର ଆର୍ଟିଓ ଅଫିସ ନିକଟରେ ଅତିଶୀଘ୍ର କିମ୍ସ ଦ୍ୱାରା 100 କୋଟି ବ୍ୟୟ ଅଟକଳରେ 100 ଶଯ୍ୟା ବିଶିଷ୍ଟ ଏକ ଉନ୍ନତ ହସ୍ପିଟାଲର ଭିତ୍ତିପ୍ରସ୍ତର ସ୍ଥାପନ ସ୍ଥାନୀୟ ବିଧାୟକ ଶ୍ରୀ ଆରୁଖଙ୍କ ଦ୍ୱାରା କରାଯିବ। ଏଠାରେ ମଧ୍ୟ ଅନ୍ୟାନ୍ୟ ବଡ଼ ବଡ଼ ହସ୍ପିଟାଲ ଭଳି ସମସ୍ତ ଉନ୍ନତ ଚିକିତ୍ସା ସୁବିଧା ମିଳିବ ବୋଲି କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ କହିଥିଲେ। ଏହି ଅବସରରେ ସ୍ଥାନୀୟ କିଛି ବରିଷ୍ଠ ବିଜେଡି ନେତୃବୃନ୍ଦଙ୍କୁ ସାଂସଦ ଶ୍ରୀ ସାମନ୍ତ ସମ୍ମାନିତ କରିଥିଲେ। ମଣ୍ଡଳୀ ସମେତ ଆମ ଜିଲ୍ଲା ପାଇଁ ଏକ ଆନନ୍ଦର ଦିନ। ମେଗା ଜଳ ଯୋଗାଣ ପ୍ରକଳ୍ପ ଯେଉଁଟା ମହାନଦୀରୁ ଆସିବ, ଗଞ୍ଜାମ ଜିଲ୍ଲାର ଭଞ୍ଜନଗର RSSS ଡିଭିଜନର 11 ବ୍ଲକକୁ ପାଣି ଦିଆହେବ, ତାର ଆଜି ଶୁଭାରମ୍ଭ କଲେ ମାନ୍ୟବର ପଞ୍ଚାୟତରାଜ, ଜଳ ଯୋଗାଣ, ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଶ୍ରୀଯୁକ୍ତ ଅମାତ, ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ରୂପେ ଆମର ପ୍ରିୟ ସାଂସଦ ଶ୍ରୀଯୁକ୍ତ ଡକ୍ଟର ଅଚ୍ୟୁତ ସାମନ୍ତ ଯୋଗ ଦେଇଥିଲେ। ତାର ଶୁଭ ପ୍ରଦାନ କରାଗଲା ଏବଂ ଅନେକ ଦିନ ଧରି 4 ପଞ୍ଚାୟତ ଗମନାଗମନରେ ଅବହେଳିତ ହେଉଥିଲେ। ବାରୁଡ଼ା ପଞ୍ଚାୟତର ରାଇପଲ୍ଲୀ, ତିଳିସିଙ୍ଗି ପଞ୍ଚାୟତର କିଛି ଗାଁ, ଲେମ୍ବେହି ପଞ୍ଚାୟତର କିଛି ଗାଁ ଏବଂ ଗେରଡ଼ା ପଞ୍ଚାୟତର ଅଧିବାସୀ ଜଗନ୍ନାଥ ପ୍ରସାଦ ବ୍ଲକର ସେମାନଙ୍କ ଗମନାଗମନ ପାଇଁ 12 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ଏକ ସେତୁ ନିର୍ମାଣ ଚାଲିଥିଲା, ଆଜି ତା'ର ଶୁଭ ଉଦ୍ଘାଟନ ହୋଇଛି, ଲୋକାର୍ପିତ ହୋଇଛି। ତା ସହିତ ଆମର ଯେଉଁ ଭଞ୍ଜନଗର ତାରସିଙ୍ଗି ତିଳିସିଙ୍ଗି 10 ପଲା ରୋଡ଼ ଅଛି, ତାକୁ 12 ମିଟର ରାସ୍ତା ଥିଲା, 15 ମିଟରର ରାସ୍ତା ଚଉଡ଼ା କରିବା ପାଇଁ, ଉନ୍ନତ ରାସ୍ତା କରିବା ପାଇଁ ଆଜି ପ୍ରାୟ 34 କୋଟି ମଞ୍ଜୁର ହୋଇଛି, ତାକୁ ମଧ୍ୟ ଶୁଭ ଦିଆହେଇଛି, ଖୁବ୍ ଶୀଘ୍ର ଆରମ୍ଭ ହେବ। ତା ସହିତ ଧନ୍ୟବାଦ ଦେବି ଆମ ପ୍ରିୟ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ମହୋଦୟକୁ। ଭଞ୍ଜନଗରରେ ଏକ 100 ଶଯ୍ୟା ବିଶିଷ୍ଟ ଡାକ୍ତରଖାନା କିମ୍ସ ତରଫରୁ ସେ ପ୍ରତିଷ୍ଠା କରିବା ପାଇଁ ଆଜି ଘୋଷଣା କରିଛନ୍ତି। ମୁଁ ଅଞ୍ଚଳବାସୀଙ୍କ ତରଫରୁ, ମୋ ନିର୍ବାଚନ ମଣ୍ଡଳୀ ତରଫରୁ, ଜିଲ୍ଲାବାସୀଙ୍କ ତରଫରୁ ତାଙ୍କୁ ଆନ୍ତରିକ କୃତଜ୍ଞତା ଜଣାଉଛି। ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ ଯେଉଁ ବ୍ୟାପକ ପ୍ରଗତି ଧାରା ଚାଲିଛି, ସେ ପ୍ରଗତି ଧାରାରେ ଆଜି ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ ହେଇଛି, ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି ଏବଂ ବିଶେଷ ଭାବରେ 1,700 କୋଟି ବିନିଯୋଗରେ 11 ବ୍ଲକକୁ 1,700 କୋଟି 10 ଲକ୍ଷ ଲୋକଙ୍କୁ ଏଇ ପାନୀୟ ଜଳ ବ୍ୟବସ୍ଥା କରାଯାଇଛି, ଯାହାକି ପ୍ରତ୍ୟେକ ଘର, ପ୍ରତ୍ୟେକ ପରିବାରର ଘର ସାମ୍ନାରେ ଗୋଟାଏ ଲେଖାଏଁ ଟ୍ୟୁବୱେଲ, ଗୋଟେ ଲେଖାଏଁ ଷ୍ଟାଣ୍ଡ ପାଇ ବସିବ ଏବଂ ପ୍ରତ୍ୟେକ। ଭଞ୍ଜନଗରରୁ JK ପଟ୍ଟନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ।